Hello guys, welcome to my mini vlog। ତ ଫାଇନାଲି ସେ ଯେଉଁ ସସ୍ପେନ୍ସଟା ମୁଁ ରଖିଥିଲି ଆପଣଙ୍କୁ, ମୁଁ କଟକ କ'ଣ ପାଇଁ ଯାଇଥିଲି, କଟକରେ ଦେଇଥିବା ଇଣ୍ଟରଭ୍ୟୁଟା ମୋର ହେଇଯାଇଛି ସିଲେକ୍ସନ୍। ତ ମେଲ୍ ପଳେଇ ଆସିଲାଣି, ଯିବା ପାଇଁ ସେମାନେ ଡକେଇଲେଣି। ତ ଫାଇନାଲି ମୁଁ ଯାଇଥିଲି ଟିକେ ଘରକୁ ବୁଲି ଆସିବି, କାହିଁକିନା ଯେହେତୁ ପଳେଇବି, ବୋଉ, ଦେଇ, ଭାଉଜ, ପୁଅ ଏମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୁଁ ପଳେଇ ଯାଇଥିଲି କାଟନା ଘରକୁ। କାଟନା ଘରକୁ ଗଲାବେଳକୁ ଦେଇ ଖାଉଥିଲା। ତ ତାପରେ ମୁଁ ବାହାରିକି ପଳେଇଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୁଇ ତିନିଟା ଓଆର୍ଏସ୍ ଆଣିବା ପାଇଁ, କାରଣ ମୁଁ ଯିବି ନା, ସାଙ୍ଗରେ ନେବି ଦୁଇଟା ତିନିଟା ଓଆର୍ଏସ୍। ତ ସେଥିପାଇଁ ମୁଁ ପଳେଇଗଲି ଟିକେ ମେଡ଼ିସିନ୍ ଆଣିବା ପାଇଁ। ଗଲାବେଳକୁ ଅମର ସାର୍ ଯିଏ ଆମ ମେଡ଼ିସିନ୍ ଦିଅନ୍ତି, ସେ ନଥିଲେ। ତ ଫାଇନାଲି ଯାଇକିନା ତାଙ୍କ କମ୍ପାଉଣ୍ଡର ଠାରୁ ଟିକେ ଓଆର୍ଏସ୍ ଦୁଇଟା ଧରିକି ମୁଁ ପଳେଇ ଆସିଲି ବାହାରକୁ। ମେଡ଼ିକାଲ ଭିତରେ ପାଣି ମାନେ ଥିଲା ପିଇବା ପାଇଁ, ହେଲେ ମୋତେ ଇଚ୍ଛା ହେଉନଥିଲା ପିଇବାକୁ। ହେଲେ ମେଡ଼ିକାଲ ବାହାରେ ଆସି ଗୋଟେ ବଢ଼ିଆ ଜିନିଷ ଦେଖିଲି, ଯେଉଁଟାକି ହେଉଛି ମେଡ଼ିକାଲ ବାହାରେ ଜଳଛତ୍ର କରାହେଇଛି, ସେଥିରେ ଓଆର୍ଏସ୍ ଆଗରୁ ପଡ଼ିଛି। ତ ମୁଁ ଓଆର୍ଏସ୍ ମେଡ଼ିସିନ୍ ନେଇ ଘରକୁ ଆସିଲା ବେଳକୁ ଆମ ପୁଅ ପାଣି ପିଉଥିଲା। ତ ମୋତେ ଦେଖି ଦେଖନ୍ତୁ ସେ କେତେ ଖୁସି ହେଉଛି। ତ ସେ ଫାଇନାଲି ମୋତେ ଶିଖେଇ ଦେବ ଏଇନା କି କେମିତି ହସିବା, କେମିତି ହସିବାନି, ଏମିତି ସବୁ ଶିଖେଇ ଦେବ। ତାପରେ ମୁଁ ପଳେଇ ଆସିଲି ତା ଜିନିଷପତ୍ର ଦେଖିବା ପାଇଁ। ତା ଖେଳନା ଗୁଡ଼ାକ ଦେଖନ୍ତୁ, କେମିତି ଗାଡ଼ି ଭଳିଆ ଦେଖାହେଉଛି, ହେଲେ ଗାଡ଼ି ନୁହେଁ, ଯନ୍ତ୍ରବାକ୍ସ। ପୁଅ ତାପରେ ଆଣିଛି ଗୋଟେ ନୂଆ ଖେଳନା, ଯେଉଁଟାକି ହାତରେ ଲେଖିଲେ ଦିଶିବନି, ତା ଟର୍ଚ୍ଚ ମାରିଲେ ଦେଖାଯିବ। ସେ ସେଇଥିରେ ମୋତେ ଦେଖେଇ ଦେଉଛି, ଦେଇ ଦେଖେ ଏମିତି। ତ ସେ ଦିନମାନ ମୋ ସହିତ ଏତେ ମସ୍ତି କଲା ଯେ ତାକୁ ଛାଡ଼ିକି ଆସିବାକୁ ମୋର ଟିକେ ବି ଇଚ୍ଛା ହେଉନଥିଲା। ସେ ଦିନମାନ ମୋରି ସହିତ ହିଁ ରହିଲା, ମୋ ସହିତ ଗଲା। ମୁଁ ଗଲି ଦି ଥଣ୍ଡା ଜ୍ୱର ମେଡ଼ିସିନ କିଣିକି ଆଣିବାକୁ, ସେ ମୋ ସହିତ ଗଲା। ତ ଗଲାବେଳକୁ ସେ ମେଡ଼ିସିନ ଦେଉଥିବା ଭାଇ ନଥିଲେ। ତ ତାପରେ ସେ ପଳେଇଲା ଭିତରକୁ। ଭିତରକୁ ଯାଇକିନା ଚିହ୍ନା ଲୋକଙ୍କ ଭଳିଆ ବସିଲା, ଡେଇଁଲା। ତ ମୋତେ ଦେଖିକି ତାକୁ ବହୁତ ଖୁସି ଲାଗିଲା। ତାପରେ ସେ ମେଡ଼ିସିନ ଭାଇ ଆସିଲେ, ମୁଁ ପଚାରିଲି, ମୁଁ କହିଲି, ଭାଇ, ଇଏ କ'ଣ ଏମିତି ଭିତରକୁ ପଳେଇ ଯାଉଛି? କହିଲା, ସିଏ ବା ଆମ ରେଗୁଲାର କଷ୍ଟମର, ତ ସିଏ ଆସିବ ଭିତରକୁ, ସେ ମାଲିକ ଏ ଦୋକାନରେ, ଏମିତି କହିଲେ। ତାପରେ ଆମେ ରେଡ଼ି ହେଇକି ଚାଲିଲୁ ଗୁପଚୁପ୍ ଖାଇବା ପାଇଁ ବାହାରକୁ। ଯେଉଁମାନେ ନିହାତି ଗୁପଚୁପ୍ ଖାଇବା, ଆମ ପୁଅର ବି ଗୁପଚୁପ୍ଟା ବହୁତ ପ୍ରିୟ। ତାପରେ ଆମେ ପଳେଇ ଗଲୁ ଦୁଇ ଜଣ, 20 ଗୋଟେ ଟଙ୍କାରେ ଟିକେ ଗୁପଚୁପ୍ ଖାଇଦେଲୁ। ମୁଁ ଟିକେ ରାଗ ଖାଇବି ବୋଲି କହିଲି, ପୁଅ କହିଲା ମୋର ରାଗ ନୁହଁ। ତ ତାପରେ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଗୁପଚୁପ୍ ନ ଦେଇଛନ୍ତି ସେମିତି ହେଉଥିବ। ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇଦେଇକି ଜୋର ଖରା ହେଉଥିବାରୁ ଦୁଇ ଜଣ ଘୋଡ଼େଇ ଗାଡ଼େଇ ହେଇକି ପଳେଇ ଆସିଲୁ ବାହାରକୁ। ଆସିକିନା ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଗୁପଚୁପ୍ ମୁଁ ଭିଡ଼ିଓରେ ଆଣିଥିଲି, ସେଟା ଦେଖେଇ ଦେଇଛି। ଗୁଡ଼ଦେଇ ଯେହେତୁ ଲାଟିନ୍ ଯାଇଛି, ପୁଅ ଜଗିକି ବସିଛି କି ଛାଡ଼ିବନି କାହାକୁ ତା ଭିତରକୁ। ନିଜେ ଦେଖନ୍ତୁ କେମିତି ବାହାରୁ ଯାଇ କବାଟ ଦେଇଦେବ, କବାଟ ଦେଇ ଦେଇ ଖୋଲିବ। ସେ ଭିତରୁ ବାଡ଼େଇ ବାଡ଼େଇ ବିଲକୁଲ ଖୋଲିବନି। ତ ତା ସହିତ ଦିନମାନ ମୋର କେମିତି କଟିଗଲା ମୁଁ ଜାଣିପାରିଲିନି। ପିଜୁଳି ଫାଇନାଲି ମୁଁ ଦିଟା ହେଲେ ପଳେଇବି ଦେଖିବାକୁ ବହୁତ ଘରକୁ। ବଢ଼ିଆ ରହିଲି, ଲାଗେ ନା? ନମସ୍କାର, ଦେଖନ୍ତୁ। ଜୟ ତାପରେ ଭାଉଜ ଜଗନ୍ନାଥ। ନଥିଲେ ଯେହେତୁ ଦିନମାନ, ତାପରେ ଭାଉଜ ଆସିଲେ, ଦୋକାନରେ ସମସ୍ତେ ଯାଇ ବସିଲୁ। ପୁଅ ଦେଇ ଦେଖନ୍ତୁ କେମିତି ଖେଳୁଛନ୍ତି। ତାପରେ ମୁଁ ବାହାରିଲି ଘରକୁ ଆସିବା ପାଇଁ। ତାପରେ ଆସିଲା ବେଳକୁ ସାଇକେଲରେ ପମ୍ପ ନଥିଲା, ଗଲାବେଳେ ଚାଲି ଯାଇଥିଲି, ଆସିଲା ବେଳକୁ ଦେଇ ସାଇକେଲ ନେଇକିନା ପଳେଇ ଆସିଲି। ଆମ ଗାଁର ଜଣେ ସାଆନ୍ତ ମୋ ସାଇକେଲରେ ପମ୍ପ ଦେଇଦେଲେ। ତାପରେ ମୁଁ ପଳେଇ ଆସିଲି। ବୋଉ ମୋ ପାଇଁ ବାଢ଼ିଲା ବଢ଼ିଆ ବଢ଼ିଆ ଜିନିଷ ଖାଇବା ପାଇଁ। ଝିଅ ଆସିକି ମୋତେ ମେହେନ୍ଦି ଲଗେଇଦେଲା। କହିଲି, ତୁ ତ ପଳେଇବୁ, ମୁଁ ଆଉ ଲଗେଇ ଦେଇପାରିବିନି ମେହେନ୍ଦି। ତ ତା କଥା ଭାଙ୍ଗି ନ ପାରିକି ମୁଁ ମେହେନ୍ଦି ଲଗେଇ ପକେଇଲି। ବୋଉ ସହିତ ଦେଖନ୍ତୁ, ବୋଉ କାନ୍ଦୁଥିଲା ବୋଲି ତାକୁ ହସିବା ପାଇଁ ମୁଁ ତା ସାଙ୍ଗେ ଟିକେ ଭିଡ଼ିଓ ବନେଇଲି ଆସିକି। ତାପରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।